ସମଗ୍ର ରାଜ୍ୟରେ ପ୍ରତି ପାଞ୍ଚ ମିନିଟରେ ସାତ ଜଣ ଦଳିତ ମହିଳା ଦୁଷ୍କର୍ମ ଓ ପାଞ୍ଚ ଜଣଙ୍କୁ ହତ୍ୟା କରାଯାଉଥିବା ବେଳେ ଡକ୍ଟର ଭି ଆର୍ ଆମ୍ବେଦକର ମହିଳା ମହାସଂଘ କଟକ ଏବଂ ନ୍ୟାସନାଲ୍ ଦଳିତ ମୁଭମେଣ୍ଟ ଫର୍ ଜଷ୍ଟିସ୍ ତରଫରୁ ଦଳିତ ମହିଳାମାନଙ୍କ ମାନବିକ ଅଧିକାର ଓ ସୁରକ୍ଷା ଉପରେ ଏକ ଦୁଇଦିନିଆ ତାଲିମ ଶିବିର କଟକଠାରେ ଅନୁଷ୍ଠିତ ହୋଇଯାଇଅଛି। ସମ୍ବିଧାନରେ ବ୍ୟବସ୍ଥା ଅଛି ତାକୁ କାର୍ଯ୍ୟରେ ପରିଣତ କରିବା ପାଇଁ ଆଇନ ତିଆରି ହୋଇଛି, ତେଣୁ ତାକୁ ନେଇକି ପ୍ରଥମେ 1955 ମସିହାରେ ଗୋଟେ ଆଇନ ତିଆରି ହେଲା, ଅନ୍ଟଚେବିଲିଟି ଅଫେନ୍ସେସ୍ ଆକ୍ଟ, ଗୋଟେ 1955ରେ ଗୋଟେ ପ୍ରାରମ୍ଭିକ ଆଇନ ଗୋଟେ ହେଲା। ତା ଦ୍ୱାରା କିଛି ବ୍ୟବସ୍ଥା ରହିଲା ଯେଉଁଥିରେ କି ଯେଉଁମାନେ ଅସ୍ପୃଶ୍ୟତା ଆଚରଣ କରିବେ ସେମାନେ ଦଣ୍ଡ ପାଇବେ। ବଢ଼ିଆ ଜିନିଷ ଲେଡ଼ିଜ୍ ଆମର ଏମ୍ପାୱାରମେଣ୍ଟ କରାଯାଉଛି, ସେମାନେ ଯେପରି ନିଜର ହକ୍ ଆଉ ଆଇନ ବିଷୟରେ ଜାଣନ୍ତୁ ଏଇ ପ୍ରୋଗ୍ରାମ୍ ହେଇଛି। ଏବେ ଆମେ ବହୁତ ଲେଡ଼ିଜ୍ ଆସିଛନ୍ତି, ମୁଁ ବି ଆସିଛି, ଯେଉଁଠି କିଛି ଆମକୁ ଶିଖିବାକୁ ମିଳୁଛି, ବୁଝିପାରୁନାହାନ୍ତି, ଆୱାରନେସ୍ ନାହାନ୍ତି। ମାନବିକ ଅଧିକାର ଆଉ ଘରୋଇ ହିଂସା ଆଉ ଯୌତୁକ ନିର୍ଯାତନା ଆଇନ, ଡାଉରୀ ପ୍ରୋହିବିସନ୍ ଆକ୍ଟ, ଯେଉଁଟା SC/ST ଆକ୍ଟ, ଆଉ ପୋକ୍ସୋ ଆକ୍ଟ, ଶିଶୁ ନିର୍ଯାତନା ଆଇନ 2012, ତା ଉପରେ ଠିକ୍ ସଚେତନ ଗୋଟେ କାର୍ଯ୍ୟକ୍ରମ କରାଯାଏ। ମହିଳା ଶିଶୁମାନଙ୍କ ଉପରେ ଯୌନ ନିର୍ଯାତନା କିପରି ସୁରକ୍ଷା ପାଇବେ ସେ ବିଷୟରେ ଶିଖିବାକୁ। କେଉଁ ଆଇନ ଉପରେ ଆପଣ ବେଶୀ ତର୍ଜମା କରିଛନ୍ତି ଏଠି? ମୁଁ ଆକ୍ଚୁଆଲି ଏଇ ଯେଉଁ ଦଳିତ ମହିଳାମାନଙ୍କୁ ଯେଉଁଟାକି ଆମର ସେକ୍ସୁଆଲି ଯେଉଁମାନେ ହାରାସମେଣ୍ଟ ହେଉଛନ୍ତି, ଜାତି ପ୍ରଥା ନେଇକି ଯେଉଁମାନେ ସବୁ ତାକୁ ଯେଉଁ ସମାଲୋଚନା କରିକି ଯେଉଁ ତାକୁ ଟର୍ଚର ହେଉଛନ୍ତି, ସେସବୁ ବିଷୟରେ ଆମେ ତାଙ୍କୁ ଦେଖାଯାଉ କେମିତି ଲେଖାଯିବ, କ'ଣ ସେମାନେ ସେଟାକୁ ସେ ଲେଖାରେ ଲେଖିଲେ ଠିକ୍ ଭାବରେ ତାକୁ ମାନେ ତର୍ଜମା କରିକି ମାନେ ତାର ଅଫେନ୍ସଟା ଯେଉଁଟାକି ଦଣ୍ଡ ତା ବିଧାନ ରହିଛି ସେଇଟା ଆମର ତାଙ୍କ ପାଇଁ ଲାଗୁ ହେବ, ସେଇ ଆମେ ତାକୁ ଶିଖେଇବା ପାଇଁ ଏଇ ପ୍ରକୃତରେ ଆମେ ଟ୍ରେନିଂ ପାଇଁ ତାଙ୍କୁ ଡାକିଛୁ। ଆସନ୍ତୁ ସମସ୍ତେ ମିଳିମିଶି ଆମ ଜିଲ୍ଲାରେ ମହିଳାମାନଙ୍କ ଉପରେ ଘଟୁଥିବା ନିର୍ଯାତନାକୁ ପ୍ରତିରୋଧ ଏବଂ ନ୍ୟାୟ ଦେବା ନିମନ୍ତେ ଡାଇରେକ୍ଟର ଶ୍ରୀମତୀ ନୟନା ନାୟକ ମୋବାଇଲ ନମ୍ବର 9933779172 ନମ୍ବର ଯୋଗେ ଡକ୍ଟର ବି ଆର୍ ଆମ୍ବେଦକର ମହିଳା ମହାସଂଘ କଟକକୁ ଯୋଗାଯୋଗ କରିବା। ମୁଁ ଅଶୋକ କୁମାର ସାମଲ, ସାମୁଦାୟିକ ସମ୍ବାଦଦାତା, କଟକ ଜିଲ୍ଲା, ଓଡ଼ିଶା, ଅନହର୍ଡ଼ ପାଇଁ।